ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ପୋଟଳ ତରକାରୀ। ତ ମଝିରେ ଏମିତି ମୁଁ କାଟିଛି, ଦେଖନ୍ତୁ ପୋଟଳକୁ। ତ ତେଲ ଗରମ ହେଇ ଆସିଲାଣି, ଆମେ ଆଳୁ ଏବେ ପକାଇ ଭାଜି ନେବା ଭଲ ଭାବରେ। ତ ଦେଖନ୍ତୁ, ଆଳୁ ଏମିତି ଭଜା ହେଇଗଲା ମୋର, ତାକୁ କାଢ଼ି ନେବା। ସେଇ ତେଲରେ ଆମେ ପୋଟଳକୁ ଭାଜି ନେବା। ଏମିତି ଗୋଟା ପୋଟଳ ରଖି ଭାଜିଲେ ନା ବହୁତ ଭଲ ଲାଗିଥାଏ, ଟେଷ୍ଟ ବି ଭଲ ଆସିଥାଏ। ଏମିତି ଥରେ ବନେଇକି, ଥରେ କରିକି ଖାଆନ୍ତୁ। ତା ଦେହରେ ଟିକେ ଲୁଣ ପକାଇ ନେବା। ଲୁଣ ପକାଇବା ଦ୍ୱାରା ଆମର ପୋଟଳ ବହୁତ ଶୀଘ୍ର ସିଝି ଯାଇଥାଏ। ତ ସାଙ୍ଗମାନେ, ଏମିତି ପୋଟଳକୁ ଭଲ ଭାବରେ ଭାଜି ସାରିଲା ପରେ ଫାଇନାଲ୍ ଲୁକ୍ ଦେଖନ୍ତୁ କେମିତି ହେଇଛି। ଏମିତି ପୋଟଳ ଭାଜି ହେଇକି ହେଲେ ଭଲ ଟେଷ୍ଟ ଆସିଥାଏ। ତ ଆମେ ଆକୁ କାଢ଼ିଦେବା। ଭୋଜିରେ ସବୁ ପୋଟଳକୁ ତେଲରେ ଛାଣିକି କରନ୍ତି, ତ ଆମେ ନର୍ମାଲି ଏମିତି ଘରେ ରହିଲେ ଭାଜିକି କରିଲେ ବି ବହୁତ ଭଲ ଟେଷ୍ଟ ଆସିଥାଏ। ସେଇ ତେଲରେ ସାଙ୍ଗମାନେ ଆମେ ଚିନି ପକାଇ ନେବା। ଅଳ୍ପ ଚିନି ପକାଇବା ଦ୍ୱାରା ଟେଷ୍ଟ ଭଲ ଆସିଥାଏ ଆଉ କଲର୍ ବି ଭଲ ଆସିଥାଏ। ତା ଦେହରେ ମୁଁ ଗୋଟା ମସଲା ଦେଉଛି, ଜିରା, ତେଜପତ୍ର, ଗୁଜୁରାତି ଗୋଟେ ଆଉ ଡାଲଚିନି କାଠି, ଏତିକି ହିଁ ପକାଉଛୁ। ବେଶୀ ବେଶୀ ଗୋଟା ମସଲା ମୁଁ ୟୁଜ୍ କରେନି, କାହିଁକିନା ଘରେ କେହି ଖାଇବାକୁ ପସନ୍ଦ କରନ୍ତିନି। ତ ମିଡ଼ିୟମ୍ ସାଇଜ୍ର ପିଆଜ 2ଟା କାଟିଥିଲି, ତାକୁ ପକାଇ ନେଲି। ସେ ପିଆଜକୁ ଭାଜି ଭଲ ଭାବରେ ଭାଜି ନେବା ଆମେ। ପିଆଜ ତ ଭଲ ଭାବରେ ଆମର ଭାଜି ହୋଇଗଲାଣି। ତା ଦେହରେ ଆମେ ଅଦା ରସୁଣ ପେଷ୍ଟ ପକାଇ ନେବା। ଅଦା ରସୁଣ ପେଷ୍ଟ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେବା। ଆଉ ଏବେ ତ ସ୍ମେଲ୍ ତ ଆଉ ଆସୁନି କଞ୍ଚା ସ୍ମେଲ୍। ତ ଏବେ ଆମେ ଟମାଟୋ ବାଟିକି ରଖିଥିଲି, ତାକୁ ପକାଇ ନେବା। ଟମାଟୋ ବାଟି ସାରିଲା ପରେ ଦେଖନ୍ତୁ, ଶୁଖିଲା ମସଲା ପକାଇବା। ହଳଦୀ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ମସଲା ଗୋଟେ ଚାମଚ ଆଉ ମିଟ୍ ମସଲା। ମିଟ୍ ମସଲା ନଥିଲେ ଚିକେନ୍ ପାଉଡ଼ର ବି ପକାଇ ପାରିବେ। ଆଉ ଲଙ୍କା ଗୁଣ୍ଡ, ଏତିକି ପକାଇ ଆପଣ ଶୁଖିଲା ମସଲାକୁ କଷି ନେବା। ତ ଦେଖନ୍ତୁ, ଆମର ତେଲ ବାହାରି ଆସିଲାଣି, ତ ମାନେ ଆମର ପରଫେକ୍ଟ କଷିବା ହେଇସାରିଲାଣି, କଷା ହେଇଗଲାଣି ମସଲା। ତ ସେଇ ଟାଇମ୍ରେ ଆମେ କାଜୁ ପେଷ୍ଟକୁ ପକାଇ ନେବା। ତ କାଜୁ ପେଷ୍ଟ ତ ଆମର ଭଲ ଭାବରେ କଷିଗଲା। ଦେଖନ୍ତୁ, ତେଲ ସବୁ ଉପରୁ ବାହାରି ଆସିଛି। ତ ଏମିତି ପୋଟଳକୁ ଆମେ ଭଲ ଭାବରେ କଷି ନେବା କିଛି ସମୟ। ଅଳ୍ପ ପାଣି ଦେଇକି ତାକୁ କଷିବା, ତ ଛାଡ଼ିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଫାଇନାଲ୍ ଲୁକ୍ ଆସିଛି। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ, ସେୟାର ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ, ଯାହାଫଳରେ ମୁଁ ନୂଆ ନୂଆ ରେସିପି କରିବା ଦ୍ୱାରା ଆପଣଙ୍କ ଆପଣ ତାକୁ ଦେଖିପାରିବେ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।